ତେବେ ମିଳିବ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି, ଆଉ ବେଶୀ ସମୟ ଟ୍ରାଫିକ୍ରେ ଅଟକି ରହିବନି ଗାଡ଼ି। ଗାଡ଼ି ସଂଖ୍ୟା ଦେଖି ଆପେ ଆପେ ବଦଳିଯିବ ଟ୍ରାଫିକ୍ ସିଗ୍ନାଲ। ଏମିତି ଏକ ଡିଭାଇସ୍ ତିଆରି କରିଛନ୍ତି ରାଉରକେଲା ଏନ୍ଆଇଟିର ଛାତ୍ରଛାତ୍ରୀ। ଏହି ଡିଭାଇସ୍ ତିଆରି କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଦୀର୍ଘ 5 ବର୍ଷ ସମୟ ଲାଗିଛି। ତ କ୍ୟାମେରାର କାମ ହେଲା କି ସିଏ ଯେତେ ପ୍ରକାରର ଭେରାଇଟିର ଭେହିକଲ୍ ଆସୁଛି, ଟ୍ରକ୍ ହଉ, ବସ୍ ହଉ, କାର୍ ହଉ, ସିଏ ତା'ର କାଉଣ୍ଟ କରୁଛି, ତାକୁ ଡିଟେକ୍ଟ କରୁଛି, ଆଉ ନମ୍ବର ଅଫ୍ ଭେହିକଲ୍ କାଉଣ୍ଟ କରୁଛି ଲେନ୍ ୱାଇଜ୍। ଭିଜନ୍ ରହିଲା କି ଆମେ ଟ୍ରାଫିକ୍ର ଡେନ୍ସିଟି, ପ୍ରତି ଟ୍ରାଫିକ୍ରେ କେତେ କେତେ ଡେନ୍ସିଟି ରହୁଛି, ମାନେ କେତେ ଜାମ୍ ଅଛି, ଟ୍ରାଫିକ୍ ଡେନ୍ସିଟି ଯେଉଁଟା କୁହାଯାଉଛି ଏଇଟା ଜାମ୍ କୁହାଯାଉଛି, ଯେ କେତେ ଟ୍ରାଫିକ୍ ଜାମ୍ ରହୁଛି ତାକୁ ବେସ୍ କରିକି ଆମେ ଆମେ ଟ୍ରାଫିକ୍ ସିଗ୍ନାଲକୁ କଣ୍ଟ୍ରୋଲ୍ କରୁଛୁ। ଟ୍ରାଫିକ୍ ଜାମ୍ ସମୟରେ ଯଦି ଆମ୍ବୁଲାନ୍ସ କିମ୍ବା ଅନ୍ୟ ଜରୁରୀ ସେବା ଗାଡ଼ି ଆସେ ତେବେ ତାକୁ ଗ୍ରୀନ୍ ସିଗ୍ନାଲ୍ ମିଳିବ। ରାଉରକେଲା ଏନ୍ଆଇଟିର PhD ଛାତ୍ରଛାତ୍ରୀମାନେ ଏହି ଡିଭାଇସ୍ ତିଆରି କରିଛନ୍ତି। ରାଉରକେଲାରେ କିପରି ଏହି ଡିଭାଇସ୍ କାମ କରିବ ତାକୁ ନେଇ ଚାଲିଛି ତର୍ଜମା। ସରକାରଙ୍କ ଅନୁମତି ମିଳିବା ପରେ ଏହାକୁ ସହରର ବିଭିନ୍ନ ସ୍ଥାନରେ ଲଗାଯିବ। ଧରି ନିଅନ୍ତୁ ଯଦି ହେଭି ଟ୍ରାଫିକ୍ ବି ହେଲା ତ ସିଏ ଇନଫର୍ମ କରିଦେବ କି ହଁ ଟ୍ରାଫିକ୍ର ଡେନ୍ସିଟି ଏତିକି ଅଛି, ଆଉ ସେ ହିସାବରେ ସିଏ ଆମର ଯେଉଁ ଟାଇମିଂଟାକୁ ମାନେ କ'ଣ କରିବ ରିଡ୍ୟୁସ୍ କରିଦେବ। ଆଉ ଧରି ନିଅନ୍ତୁ ଗୋଟେ ଆମ୍ବୁଲାନ୍ସଟା ଆସିଲା ତ ସେ ହିସାବରେ ସେ ଆମ୍ବୁଲାନ୍ସ ଆସୁଛି ବୋଲିକି ଡିଟେକ୍ସନ୍ ବି ହେବ, ତା'ପରେ ସେ ହିସାବରେ ସେ ଆମ୍ବୁଲାନ୍ସ ଯେମିତି କ୍ରସ୍ କରିପାରିବ ବିକଜ୍ ଆମ୍ବୁଲାନ୍ସ ଏଇଟା ବହୁତ ଏମର୍ଜେନ୍ସି, ତ ସେ ହିସାବରେ ସିଏ ଆମକୁ ମାନେ ଟାଇମ୍ଟା ବି ରିଡ୍ୟୁସ୍ କରି କହିବ କି ଓକେ ଆମକୁ ପାସ୍ କରିବାକୁ ଦିଅ। ଯେକି ମତଲବ ମ୍ୟାନୁଆଲ ଯେଉଁ ଅପରେସନ୍ ହୋତା ହେ କି ଯାହା ପେ ଘଣ୍ଟୋଁ ବୈଠ କେ ଆମେ ଆନାଲାଇଜ୍ କରନା ପଡ଼ତା ହେ, ଉସ୍ ଟାଇମ୍ କୁ ଆମେ ରିଡ୍ୟୁସ୍ କରି ସକତେ ହେ ଅଟୋମେଟିକଲି, ଜିସେ ହମ ନୟା ଆଲଗୋରିଥମ୍ସ ଡେଭଲପ୍ କରକେ ଡିଜାଇନ୍ କରି ସକତେ ହେ। ଉସ୍କେ ଅଲାୱା IoT ବେସ୍ଡ ପ୍ରଡକ୍ଟସ୍ ହେ ଜିସ୍ମେ ହମ ଯୋ ହ୍ୟୁମନ୍ ଯୋ ଇନଭଲ୍ଭମେଣ୍ଟ ରହିତା ହେ ଉସ୍କୋ ହମ କମ୍ କରକେ ଉସ୍କୋ ଅଟୋମେଟିକ ବନା ସକତେ ହେ, ଅର୍ କୁଛ ବି ସସ୍ପିସିୟସ୍ ଇଭେଣ୍ଟସ୍ ହୋଗା ୟା କୁଛ ବି ହୋଗା ଉସ୍କୋ ହମ ଇଣ୍ଟିମେଟ୍ କରି ସକତେ ହେ ଥ୍ରୁ ଇମେଲ୍ ୟା ଫିର SMS, ତାକି କ୍ୱିକ୍ ଆକ୍ସନ୍ ଲେ ସକତେ। ଏହି ଡିଭାଇସ୍ ଯଦି ରାଉରକେଲା ତଥା ରାଜ୍ୟର ବିଭିନ୍ନ ସହରରେ ଲଗାଯାଏ ତେବେ ଅନେକ ମାତ୍ରାରେ ଟ୍ରାଫିକ୍ ସମସ୍ୟା ଦୂର ହେବ। ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ଦାସଙ୍କ ସହ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।